गुंडीचा मंदिर आगरे लागिछि श्रीजीउंक तीनि रथ नंदीघोष ताळध्वज दर्प दळन रत्नबेदी छाड़ी जन्मबेदीरे एबे नवदिनात्मक लीलाखेला देखाइबे विश्वनियंता। दुई वर्ष परे बड़दाण्डरे रथयात्रा दर्शनर सुजोग मिलिथिबारु श्रीक्षेत्र पालटिथिला जनसमुद्र। रथ टाणिबा पई श्रद्धालुंक मध्यरे देखिबाकु मिलिथिला प्रबल उत्साह। श्रीमंदिर प्रशासन पक्षरु धार्य होइथिबा नीतिकांति समयर जथेष्ट पूर्वरु शेष होइथिला गोटिए परे गोटिए नीति। आजि आड़प मंडपकु विजय करिबे चतुर्धा मूर्ति। आड़प मंडप दर्शन पई समस्त व्यवस्था होइथिबा बेले भक्तंक सुरक्षा पई नियोजित होइछंती हजारु अधिक अफिसरक सह 180 प्लाटन फोर्स। द्वितीय श्रीक्षेत्र बारिपदारे पालन होउछि श्री हरि बलदेव जीवंक नियारा रथयात्रा। बारिपदारे तीनि दिन व्यापी अनुष्ठित होइथाय रथयात्रा। प्रथम दिन तीनि ठाकुरंकु गोटी पहंडीरे रथारूढ कराजाए। परवर्ती दुई दिन बारिपदारे बड़दाण्डरे रथ गड़िथाय। कोरोना कटकणा हटिथिबारु एथर भक्तंक गहणरे होउछि रथयात्रा। एठारे आउ एक नियारा परम्परा रहिछि 1975 मसीहा ठारु एठारे देवी सुभद्रांक देवदलन रथकु केवल महिला माने टाणिथान्ति। तबे एठारे आजि रथ टणा आरंभ हेब। तबे अधिक आलोचना एवं सूचना पई आम सहित बारिपदारु आम प्रतिनिधि रंजन दास जोड़ी होती एवं पुरीरु कालुचरण आम सहित जोड़ी होती। प्रथमे पुरी को जीवा कालुचरण आज बा आड़ मंडप को विजय करिबे प्रभु बा चतुर्धा मूर्ति कौन रही वर्तमान स्थिति एवं बड़दाण्ड में जेहेतु रथ वर्तमान गुंडीचा मंदिर निकट में पहुंची सारी कौन रही चित्र निश्चित भाव चिन्मयी पूरा तमाम दृश्य देखला पर अनुभव होउची भक्त भगवान महामिलन चली जेतेबे गत काली रत्नवेदी छाड़ी सिंहद्वार सम्मुखें रथारूढ़ होते चतुर्धा मूर्ति एवे आसिकी आउ कि समय अपेक्षा जो निर्धारित नीतिकांति रही नीतिकांति संपन्न पर महाप्रभु को आड़प मंडप विजय कर तो तमाम दृश्य पूरा भक्तमय हो श्रीगुंडीचा मंदिर सामना सरदा बाली आप देखुवे पूरा जय जगन्नाथ ध्वनि हो कि हुई हरिबोल प्रकम्पित होगुंडीचा मंदिर सरदा बाली लोकों भिड़ भक्तों भिड़ में पूरा कंपुची सरदा बाली रचित दृश्य एवं आप देखुवे जमी सत जमी चारि ठाकुर अपेक्षा करते जन्मवेदी अर्थात आड़प मंडप को विजय करेंगे पूरा प्रस्तुति शेष अपेक्षा करप मंडप को विजय करेंगे केत सेपटे आड़प मंडप अपेक्षा करते कालिया सांत पूरा सुचरित होता है श्रीगुंडीचा मंदिर वर्षतम मंदिर टी बंद करेंगे नवदिनात्मक जात्रा जो रही है महाप्रभु नौ दिन लीलाखेला करेंगे आड़प मंडप विजय करेंगे एटी आड़प मंडप दर्शन संध्या दर्शन ये तमाम जो महाप्रभु ये गोटे लीलामय ठाकुर जेहेतु कालिया सांत दर्शन पर अपेक्षा कर भक्तर मध्य अंत घटला जे महाप्रभु दर्शन करार सुजोग पाइले दीर्घ दुई वर्ष पर एवं जेहतु रथारूढ़ अवस्था महाप्रभु रही आज किसी समय अपेक्षा जो नीति निर्घंट होती से नीति अनुसार महाप्रभु को सेवा सब रही से सब सेवा सरला महाप्रभु को आरप मंडप को विजय करवा बंधा जापर सबू महाप्रभु को आरप मंडप को विजय करमाम दृश्य आप देखुवे पूरा रथ सामना और रथ चारिपर्श सरदा बाली पूरा भक्तमय होती श्रद्धालु मैंने हजार हजार श्रद्धालु मैंने महाप्रभु को आज दर्शन करण जदि आसंता गत कालीर दृश्य देखा पाखापाखि 8-9 लक्ष भक्त गोटे आकलन कर 8-9 लक्ष भक्त गत काली महाप्रभु को दर्शन करते रथयात्रा जोग देते किंतु आज सामान भाव में पाखापाखि 1 लक्ष ऊर्ध भक्त महाप्रभु को दर्शन करुंव महाप्रभु को दर्शन कले जो अभय भाव में महाप्रभु भय भाव में महाप्रभु जो आउ कि अपेक्षा रही जिते महाप्रभु आरप मंडप को विजय करेंगे पूरा दृश्य देखुवे आप रथर दृश्य देखिले एपटे नजर पकातु गुंडीचा मंदिर जो पूरा सजेई होई कड़ा सुरक्षा बल भितर गुंडीचा मंदिर रही पूरा फूल से सजेई होई सते जमी यही दृश्य देखला पर अनुभव होड़प मंडप अपेक्षा कर महाप्रभु केत आड़प मंडप विजय करेंगे भक्त
ଭକ୍ତଙ୍କୁ ସେଠି ମଧ୍ୟ ଦର୍ଶନ ଦେବେ। ତ ଇଏ ଦୃଶ୍ୟ ଆପଣ ଦେଖୁଥିବେ, ଇଏ ହେଉଛି ଗୁଣ୍ଡିଚା ମନ୍ଦିରର ଦୃଶ୍ୟ। ପୁରା ଫୁଲରେ ବା ପୁଷ୍ପମାଳାରେ ମଧ୍ୟ ସଜେଇ ହୋଇଛି ସେ ଗୁଣ୍ଡିଚା ମନ୍ଦିର, ଏବଂ ଭକ୍ତଙ୍କ ମନରେ ଉତ୍କଣ୍ଠା ରହିଛି କି ମହାପ୍ରଭୁ ଯେତେବେଳେ ଆରପ ମଣ୍ଡପ ବିଜେ କରିବେ, ଆରପ ମଣ୍ଡପରେ ବିଜେ କଲେ ହିଁ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ସୁଯୋଗ ମିଳିଥାଏ। ତ ସେଇ ଆରପ ମଣ୍ଡପରେ ହିଁ ମହାପ୍ରଭୁଙ୍କୁ ଦର୍ଶନ, ଅର୍ଥାତ୍ ଜନ୍ମବେଦୀରେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଭକ୍ତମାନେ ଅପେକ୍ଷା କରି ରହିଛନ୍ତି। ଏବଂ ସମ୍ପୂର୍ଣ୍ଣ ଭାବରେ କୁହାଯାଇପାରିବ ପ୍ରଶାସନ ପକ୍ଷରୁ ସୁବ୍ୟବସ୍ଥା ହୋଇଛି, ଆଉ କିଭଳି ଭାବରେ ଯେମିତି ଗତକାଲି ରଥଯାତ୍ରା ନିର୍ଦ୍ଧାରିତ ସମୟ ପୂର୍ବରୁ ଢେର କେଇ ଘଣ୍ଟା ଆଗରୁ ମଧ୍ୟ ପହଣ୍ଡି ଆରମ୍ଭ ହେଲା, ତାପରେ ରଥଟଣ ଆରମ୍ଭ ହୋଇଗଲା, ତ ସମାନ ଭାବରେ ଯେଉଁ ନିର୍ଦ୍ଧାରିତ ସମୟ ନୀତି ନିର୍ଗଣ୍ଠ ହୋଇଛି ତା ଢେର ସମୟ ଆଗରୁ ମଧ୍ୟ ଏ ନୀତି ସମ୍ପାଦନ କରି କିଭଳି ଭାବରେ ମହାପ୍ରଭୁଙ୍କୁ ଆରପ ମଣ୍ଡପକୁ ବିଜେ କରାଯିବ ସେଥିପାଇଁ ପୁରା ପ୍ରସ୍ତୁତ ହୋଇସାରିଛି। କଡ଼ା ସୁରକ୍ଷା ବଳୟ ଭିତରେ ଆପଣ ଦେଖୁଥିବେ ତମାମ ବରିଷ୍ଠ ପୋଲିସ ଅଧିକାରୀଙ୍କଠୁ ଆରମ୍ଭ କରି ପୋଲିସ ଫୋର୍ସ ବିଭିନ୍ନ ବିଭାଗର ପୋଲିସ କର୍ମଚାରୀମାନେ ମଧ୍ୟ ପୁରା ମୁତୟନ ହୋଇଛନ୍ତି, ଏବଂ ପ୍ରଶାସନିକ ଅଧିକାରୀମାନେ ମୁତୟନ ହୋଇଛନ୍ତି। ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥା ଚାଲିଛି। ଏବେ ବର୍ତ୍ତମାନ ଆମେ ବାରିପଦାକୁ ଯିବା, ସେଠାରୁ ରଞ୍ଜନ ମଧ୍ୟ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ରଞ୍ଜନ, ଯେହେତୁ ଆଜି ବାରିପଦାରେ ରଥଟଣା ଆରମ୍ଭ ହେଉଛି ବା ସେଠି ଏକ ନିଆରା ପରମ୍ପରା ଦେଖିବା ପାଇଁ ମିଳେ, ତିନି ଦିନ ଧରି ରଥଯାତ୍ରା ହୁଏ, ରଥ ଟଣାଯାଏ, ବର୍ତ୍ତମାନର ପ୍ରସ୍ତୁତି କେମିତି ରହିଛି? ନିଶ୍ଚିତ ପକ୍ଷେ ଦେଖନ୍ତୁ, ଯେମିତି ଆପଣ କହୁଥିଲେ ବାରିପଦାର କିଛି ରଥଯାତ୍ରା ଏଠାରେ ନିଆରା ରହିଛି। ଯେମିତିକି ଜାଣିଛନ୍ତି ପାଖାପାଖି 1575 ମସିହାରେ ଏଇ ମନ୍ଦିର, ଯେଉଁ ବାରିପଦା ଦ୍ୱିତୀୟ ଶ୍ରୀକ୍ଷେତ୍ରର ମନ୍ଦିର ଏଠାରେ ନିର୍ମାଣ କରାଯାଇଥିଲା, ଏବଂ ତାହା ପରଠୁ ଯେଉଁ ରହିଛି ରଥଯାତ୍ରାର ବିଧିବିଧାନ ରହିଛି, ଏଠାରେ ତିନି ଦିନ ଧରିକି ରଥଯାତ୍ରା କରାଯାଇଥାଏ। ଯେମିତିକି ଜାଣିଛନ୍ତି ଶ୍ରୀକ୍ଷେତ୍ରର ଯେଉଁଦିନ ରଥଟଣା ହୋଇଥାଏ ଏଠାରେ ସେଇଦିନ କେବଳ ଖାଲି ରଥରେ ଆଣିକି ରତ୍ନ ସିଂହାସନରୁ ଆଣି ମହାପ୍ରଭୁମାନଙ୍କୁ କେବଳ ରଥରେ ବସାଯାଇଥାଏ, ଏବଂ ତହିଁ ପରଦିନ ଯେଉଁ ରହିଛି ଦୁଇ ଦିନ ଧରିକି ଏଠି ରଥଟଣା ହୋଇଥାଏ। ନିଶ୍ଚିତ ଭାବରେ ଆମେ କହିପାରିବା ବାରିପଦା ଯେଉଁ ଅଛି ଦ୍ୱିତୀୟ ଶ୍ରୀକ୍ଷେତ୍ରର ରଥଯାତ୍ରା ଗୋଟିଏ ପ୍ରକାର ନିଆରା କହିଲେ ଅତ୍ୟୁକ୍ତି ହେବ ନାହିଁ, କାହିଁକିନା ଏଠାରେ ଦେଖନ୍ତୁ ଯେଉଁ ରହିଛି ଏଠାରେ ମା ଦେବୀ ସୁଭଦ୍ରାଙ୍କ ରଥକୁ କେବଳ ମହିଳାମାନେ ଟାଣିଥାନ୍ତି, ଏବଂ ଏଠାରେ ରଥଯାତ୍ରା ଯେହେତୁ ମୟୂରଭଞ୍ଜ ଜିଲ୍ଲା ଏକ ଆଦିବାସୀ ବହୁଳ ଜିଲ୍ଲା ଥିଲା, ଏବଂ ତତ୍କାଳୀନ ଯେଉଁ ମହାରାଜ ଏଠାରେ ଶାସନ କରୁଥିଲେ ସିଏ ଚାହୁଁଥିଲେ ତାଙ୍କର କିଭଳି ଭାବରେ ଯେଉଁ ରହିଛନ୍ତି ତାଙ୍କର ଯେମିତି ସମସ୍ତେ ଯେଉଁ ପ୍ରଜାମାନେ ରହିଛନ୍ତି କିଭଳି ଭାବରେ ଆସିବେ ଏବଂ ଦର୍ଶନ କରିବେ, ସେଇଥିପାଇଁ ଆକୁ ଲମ୍ବା ଭାବରେ କରିଥାଇ ପାରନ୍ତି ବୋଲି ଯାହା ଅନୁମାନ କରାଯାଉଛି। ତେବେ ସବୁଠାରୁ ବଡ଼ କଥା ହେଲା, ଦେଖନ୍ତୁ 2 ବର୍ଷ ପରେ ଯେମିତିକି କରୋନା ସମୟରେ ଭକ୍ତ ଦେଖିପାରିନଥିଲେ, ଦର୍ଶନ କରିପାରିନଥିଲେ ଭଗବାନଙ୍କୁ, ଆଉ ଭକ୍ତମାନେ ଯେମିତି ରହିଛି ତାଙ୍କର ଇଚ୍ଛା ଏବେ ପୂରଣ ହେବାକୁ ଯାଉଛି 2 ବର୍ଷ ଧରି ବନ୍ଦ ରହିଥିବା। ମୁଁ ସିଧାସଳଖ ଚିତ୍ର ଦେଖିବାକୁ ଚାହିଁବି, ଦେଖନ୍ତୁ କିଭଳି ଭାବରେ 3 ରଥ ଠିଆ ହେଇଛି ବଡ଼ ଦାଣ୍ଡରେ। ଆମେ କହିପାରିବା ଗୋଟିଏ ପଟରେ କହିପାରିବା ଭକ୍ତଙ୍କର ଗହଳି ମଧ୍ୟ ଧୀରେ ଧୀରେ ଲାଗିଲାଣି, ଯେଉଁ ରହିଛି ଯେମିତି ରହିଛି ଲୋକ ଅନେକ ଦିନରୁ ଆଶା କରିକି ରହିଥିଲେ କିଭଳି ଭାବରେ ତାଙ୍କର ଯେଉଁ ମହାପ୍ରଭୁଙ୍କୁ କିଭଳି ଭାବରେ ଆସିକି ଦର୍ଶନ କରିବେ, ରଥରେ କିଭଳି ଭାବରେ ଦର୍ଶନ କରିବେ। ମୁଁ ସିଧାସଳଖ ଚିତ୍ର ଦେଖାଇବାକୁ ଚାହୁଁଛି, ଦେଖନ୍ତୁ ବଡ଼ଦାଣ୍ଡରେ ବର୍ତ୍ତମାନ ମନ୍ଦିର ସମ୍ମୁଖରେ ରହିଛି 3 ରଥ ଠିଆ ହେଇଛି, 3 ରଥରେ ରଥାରୂଢ଼ ହୋଇସାରିଛନ୍ତି ସମସ୍ତେ ବର୍ତ୍ତମାନ ରଥାରୂଢ଼ ହୋଇଛନ୍ତି, ଏବଂ ଯେଉଁ ଅଛନ୍ତି ଶ୍ରଦ୍ଧାଳୁମାନଙ୍କର ଧୀରେ ଧୀରେ କ୍ରମଶଃ ଦେଖନ୍ତୁ ଶ୍ରଦ୍ଧାଳୁମାନଙ୍କର ମଧ୍ୟ ଭିଡ଼ ଧୀରେ ଧୀରେ ଛୁଟୁଛି, କିଭଳି ଭାବରେ ସେମାନେ ଆସିବେ ଏଠାରେ ଭଗବାନଙ୍କୁ ଦର୍ଶନ କରିବେ। ଏବଂ ସିଧାସଳଖ ଆମେ ଆଲୋଚନା ମଧ୍ୟ କରିବା, କିଛି ଅଛନ୍ତି ସ୍ଥାନୀୟ ଅଛନ୍ତି, ସ୍ଥାନୀୟ ବାସିନ୍ଦା ଅଛନ୍ତି, ଆମେ ଯିବା ସିଧାସଳଖ ରଥ ପାଖକୁ ଯିବା ଏବଂ ଆଲୋଚନା କରିବା, ଦେଖନ୍ତୁ କିଭଳି ଭାବରେ ରହିଛି ମୋ ରଥର ସ୍ପଷ୍ଟ ଚିତ୍ର। ରଞ୍ଜନ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ଚିତ୍ର ପାଇଁ। ରଞ୍ଜନ ବାରିପଦାରୁ ଆମ ପ୍ରତିନିଧି ଯୋଡ଼ିଥିଲେ, ଏବଂ ପୁରୀରୁ କାଳୁଚରଣ ଯୋଡ଼ିଥିଲେ, ଏବଂ ଆଜି ବାରିପଦାରେ ରଥଯାତ୍ରା ଆରମ୍ଭ ହେଉଛି, 3 ଦିନ ଧରି ଏ ରଥ ଟଣା ଚାଲିବ, ସେ ବାବଦରେ ଆମକୁ ଅଧିକ ସୂଚନା ଦେଉଥିଲେ। କାଳୁ ମଧ୍ୟ ଯୋଡ଼ିଥିଲେ, ଆଜି ଆଡ଼ପ ମଣ୍ଡପକୁ ପ୍ରଭୁ ଜଗନ୍ନାଥ ବା ଚତୁର୍ଦ୍ଧା ମୂରତି ଆଜି ବିଜେ କରିବେ, ସେ ବାବଦରେ ଆମ ସହିତ ଆଲୋଚନା କରୁଥିଲେ।